ସୁପ୍ରଭାତ ପିଲାମାନେ। ମୁଁ ପ୍ରକାଶ କୁମାର ଦାସ, କନିଷ୍ଠ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ସିଙ୍ଗିପୁର। ପିଲାମାନେ, କହିଲ, ଏହି ଚିତ୍ରଟି କି ଚିତ୍ର? ହଁ, ଏହା ଗୋଟିଏ ବଣର ଚିତ୍ର। ପିଲାମାନେ, କହିଲ, ଏହି ଚିତ୍ରରେ ଥିବା ପକ୍ଷୀଟିର ନାମ କ'ଣ? ହଁ, ଏହି ପକ୍ଷୀଟିର ନାମ ବଣି। ତେବେ ଚାଲ, ଆଜି ଆମେ ତୁମ ସାହିତ୍ୟ ବହିରେ ଥିବା ବଣ ଓ ବଣି ପଦ୍ୟଟିକୁ ପଢ଼ିବା। ମୁଁ ସେହି ପଦ୍ୟଟିକୁ ଆବୃତ୍ତି କରିବି, ତୁମେମାନେ ମୋ ସହିତ ଆବୃତ୍ତି କରିବ। ପଦ୍ୟ ବଣ ଓ ବଣି। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା, କିଆଁ ଲୋ ବଣି, ଘସୁଛୁ ଥଣ୍ଟ ଡାଳେ? ଆ ମୋ ପାଶେ, ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ, ଦେଖିବୁ କେତେ ଜାତ। କହିଲା ବଣି, କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ, ନିତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ, କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଡୋଳି। ମନ ଆନନ୍ଦେ ଉଡ଼ି ବୁଲଇ, ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ? ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ପିଲାମାନେ, କେତେକ କଠିନ ଶବ୍ଦର ଅର୍ଥ ଲେଖିଦେଉଛି, ସେଗୁଡ଼ିକୁ ତୁମ ଖାତାରେ ଲେଖି ନେବ। କିଆଁ। କିଆଁ ଅର୍ଥ କାହିଁକି। ପାଶେ। ପାଶେ ଅର୍ଥ ପାଖକୁ। ଶରଧା। ଶରଧା ଅର୍ଥ ଶ୍ରଦ୍ଧା। ମୁଖ। ମୁଖ ଅର୍ଥ ମୁହଁ। ଆଜିର ଶିକ୍ଷାଦାନଟି ତୁମମାନଙ୍କୁ କିପରି ଲାଗିଲା, ତଳେ କମେଣ୍ଟ କରି ଜଣାଇବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ପ୍ରଣତି ଅନଲାଇନ୍ କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।